ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଜାଣିଥିବେ କାଲି ସମସ୍ତଙ୍କର ଖାତାକୁ ସୁଭଦ୍ରା ଯୋଜନା ତରଫରୁ ଟଙ୍କାଟେ ଲେଖାଏଁ ଛଡ଼ା ହେଇଛି, କିନ୍ତୁ ବହୁତ ଜଣଙ୍କର ଟଙ୍କାଟେ ଆସିନାହିଁ। ତେଣୁ ଯେଉଁମାନଙ୍କର ସୁଭଦ୍ରା ଯୋଜନାର 1 ଟଙ୍କା ଆସିନାହିଁ, ସେମାନଙ୍କୁ ତାଙ୍କର ନିଜ ବ୍ୟାଙ୍କ ଆକାଉଣ୍ଟର ଡିବିଟି ଚେକ୍ କରିବା ପାଇଁ ପଡ଼ିବ, ତାଙ୍କର ଡିବିଟି ମୋଡ୍‌ଟି ଆକ୍ଟିଭ୍ ଅଛି କି ନାହିଁ। ଯଦି ତାଙ୍କର ଡିବିଟି ମୋଡ୍‌ଟି ଆକ୍ଟିଭ୍ ନଥିବ, ତାହେଲେ ସେ ଟଙ୍କାଟେ ପାଇପାରିବେ ନାହିଁ କିମ୍ବା ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ ନାହିଁ ଏଇ ଫେଜ୍ରେ। ତେଣୁ ଥରେ ଚେକ୍ କରିଦିଅନ୍ତୁ, ଆପଣଙ୍କର ଡିବିଟି ମୋଡ୍‌ଟି ଆକ୍ଟିଭ୍ ଅଛି କି ନାହିଁ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଥିଲି କି ଡିବିଟି ମୋଡ୍ ସୁଭଦ୍ରା ଯୋଜନା ପାଇଁ ନିହାତି ଜରୁରୀ, ଡିବିଟି ମୋଡ୍‌ଟି କରିବା ପାଇଁ ପଡ଼ିବ। ତେଣୁ ଡିବିଟି ମୋଡ୍‌ଟି ଆପଣ କେମିତି ଚେକ୍ କରିବେ, ଫୁଲ୍ ପ୍ରୋସେସ୍ ଭିଡ଼ିଓ ନେଇକି ଆସିଛି। ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଡିବିଟି ପ୍ରୋବ୍ଲେମ୍ ପାଇଁ ବହୁ ଜଣଙ୍କର ଟଙ୍କାଟେ ଆସିନାହିଁ ଏବଂ ଏବଂ କିଛି ଲୋକମାନଙ୍କର ଫର୍ମ ରିଜେକ୍ଟ ମଧ୍ୟ ହୋଇଯାଇଛି। ତେଣୁ ଆପଣ ଜନସେବା କେନ୍ଦ୍ର ଯାଇ ସୁଭଦ୍ରା ଯୋଜନାରେ ଯେଉଁ ଯେଉଁ ସ୍ଲିପ୍ଟି ଆପଣଙ୍କୁ ମିଳିଥିବ, ସେଇଟାକୁ ନେଇ ଜନସେବା କେନ୍ଦ୍ରରେ ଦେଖାଇଲେ ସେମାନେ ଷ୍ଟାଟସ୍ଟି ଚେକ୍ କରିଦେବେ। ଷ୍ଟାଟସ୍ଟି ଚେକ୍ କଲା ପରେ ଆପଣଙ୍କର ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ଟଙ୍କା ମିଳିବ। ତେଣୁ ଆପଣମାନେ ଥରେ ଡିବିଟି ମୋଡ୍‌ଟି ଚେକ୍ କରିଦିଅନ୍ତୁ କି ଆପଣଙ୍କର ଡିବିଟି ମୋଡ୍‌ଟି ଆକ୍ଟିଭ୍ ଅଛି କି ନାହିଁ। ଯଦି ଆପଣ ଡିବିଟି ମୋଡ୍ ଇନ୍ଆକ୍ଟିଭ୍ ଥିବ, ତାହେଲେ ଷ୍ଟାଟସ୍ରେ ଠିକ୍ ଥିଲେ ମଧ୍ୟ ଆପଣ ଟଙ୍କାଟା ପାଇପାରିବେ ନାହିଁ। ତେଣୁ ମୁଁ ଏବେ ଡିବିଟି ମୋଡ୍‌ଟି କେମିତି ଚେକ୍ କରିବେ, ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ଡିବିଟି ମୋଡ୍‌ଟି ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ନିଜ କ୍ରୋମ୍ ବ୍ରାଉଜରରେ UIDAI search କରିବା ପାଇଁ ପଡ଼ିବ। UADI search କଲା ପରେ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଡାଉନଲୋଡ଼ ଆଧାର ଅପସନ୍ ଦେଖିବା ପାଇଁ ମିଳିଯିବ। ତେଣୁ ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଲଗ୍ଇନ୍ ପେଜ୍ ଶୋ ହୋଇଯିବ। ତାପରେ ଡାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। ମୁଁ ଏଠି ମୋର ଆଧାର କାର୍ଡ଼ ନମ୍ବରଟି ଫିଲ୍ କରିଦେଲି। ତାପରେ ଆପଣଙ୍କୁ କାପଚା କୋଡ଼୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ରେଜିଷ୍ଟର ଥିବ, ସେଇ ନମ୍ବରକୁ ଗୋଟେ OTP ଆସିବ। ସେଇ OTPଟି ଏଠି ଫିଲ୍ କରିବା ପାଇଁ ପଡ଼ିବ। OTPଟି ଫିଲ୍ କରି ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆଧାର କାର୍ଡ଼ ୱେବସାଇଟ୍ରେ ଆପଣ ଲଗ୍ଇନ୍ ହୋଇଯିବେ। ଲଗ୍ଇନ୍ ହୋଇସାରିଲା ପରେ ଆପଣଙ୍କୁ ସାଇଡ଼୍ରେ ଦେଖିବା ପାଇଁ ମିଳିଯିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତା ଉପରେ କ୍ଲିକ୍ କଲା ପରେ ଏଠି ଯେମିତି ମୋର ୟୁକୋ ବ୍ୟାଙ୍କରେ ଆକ୍ଟିଭ୍ ଅଛି, ତେଣୁ ୟୁକୋ ବ୍ୟାଙ୍କ ଦେଖାଇଦେଲା। ଯଦି ଆପଣଙ୍କର ଏମିତି ଇନ୍ଆକ୍ଟିଭ୍ ଦେଖାଉଛି, ତାହେଲେ ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ଦେଲେ ସେଠି ଆପଣଙ୍କୁ ଗୋଟେ ଡିବିଟି ଫର୍ମ ଅଛି, ସେଇଟାକୁ ବାହାର କରି ବ୍ୟାଙ୍କ ଗଲେ ସେମାନେ ଆପଣଙ୍କର ଡିବିଟି ମୋଡ୍‌ଟିକୁ ଆକ୍ଟିଭ୍ କରିଦେବେ। ତାପରେ ଆପଣଙ୍କର ନେକ୍ସଟ କିସ୍ତିରେ ସୁଭଦ୍ରା ଟଙ୍କା ଆସିବ। ତେଣୁ ଏଇଟା ହେଉଛି ସୁଭଦ୍ରା ଯୋଜନା ପାଇଁ ନିହାତି ଜରୁରୀ। ଯଦି ଆପଣଙ୍କର ଏମିତି ଡିବିଟି ମୋଡ୍ ଇନ୍ଆକ୍ଟିଭ୍ ଥିବ, ତାହେଲେ ଆପଣ ଯଦି ଆକ୍ଟିଭ୍ ନ କରିବେ, ତାହେଲେ ଆପଣ କେବେ ବି ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଟଙ୍କା ପାଇପାରିବେ ନାହିଁ। ଯେମିତି PM କିଷାନ ଟଙ୍କା ହେଉ କିମ୍ବା CM କିଷାନ ଟଙ୍କା ହେଉ, ଯଦି ଆପଣଙ୍କର ପେଣ୍ଡିଂ ଥିବ, ତାହେଲେ ଆପଣ ଯଦି ଡିବିଟି ମୋଡ୍‌ଟି ଆକ୍ଟିଭ୍ କରିଦେବେ, ତାହେଲେ ଆପଣଙ୍କର ସବୁ ଟଙ୍କା ଆସିବ। ଯଦି ଆପଣ ଡିବିଟି ମୋଡ୍‌ଟି ଇନ୍ଆକ୍ଟିଭ୍ ଥିବ, ତାହେଲେ ଯଦି କରିବେ ନାହିଁ ଆପଣ, ତାହେଲେ ସୁଭଦ୍ରା ଟଙ୍କା ବି ପାଇବେ ନାହିଁ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଟଙ୍କା ବି ଆପଣ ପାଇପାରିବେ ନାହିଁ। ଯଦି ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସ୍ରେ ମଧ୍ୟ ସବୁ ଠିକ୍ ଅଛି କିମ୍ବା ଡିବିଟି ମୋଡ୍ ବି ଆକ୍ଟିଭ୍ ଅଛି, କିନ୍ତୁ ଆପଣ ଟଙ୍କାଟେ ପାଇନାହାନ୍ତି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ଖାତାକୁ ଟଙ୍କାଟେ ଯିବ, ନହେଲେ ଆପଣଙ୍କର ଡାଇରେକ୍ଟ 5000 ଟଙ୍କା ଖାତାରେ ପଡ଼ିଯିବ। ତେଣୁ ସୁଭଦ୍ରା ଯୋଜନା ପାଇଁ ଡିବିଟି ନିହାତି ଜରୁରୀ। ତେଣୁ ଆମକୁ ଡିବିଟି କରିବା ପାଇଁ ପଡ଼ିବ। ତେଣୁ ଯଦି ଆପଣଙ୍କର ଇନ୍ଆକ୍ଟିଭ୍ ଅଛି, ତାହେଲେ ଆପଣ ବ୍ୟାଙ୍କ ଯାଇ ତାକୁ ଡିବିଟି କରିପାରିବେ। ଯଦି ବ୍ୟାଙ୍କରେ ଭିଡ଼ ରହୁଛି, ଆପଣ ଡିବିଟି କରିପାରୁନାହାନ୍ତି, ତାହେଲେ ଆପଣଙ୍କର ପାଖରେ ଯେଉଁ ପୋଷ୍ଟ ଅଫିସ୍ ଥିବ, ସେଠି ପୋଷ୍ଟ ଅଫିସ୍ ଯାଇ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଗୋଟେ ଖାତା ଖୋଲିଲେ ଆପଣଙ୍କର ଡିବିଟି ମୋଡ୍‌ଟି ଆକ୍ଟିଭ୍ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।